ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନେକ ନୂଆ ବ୍ଲଗକୁ। ଆଜି ହେଉଛି ପବିତ୍ର ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ସେଥିପାଇଁ ଦାଣ୍ଡ ଦୁଆରେ ଚିତା ପଡ଼ି, ଝୋଟି ପଡ଼ି, ତା ସହିତ ଫୁଲ ଗୋବର ଦିଆ ହେଇ ସକାଳୁ ଭୋରୁ ଦୀପ ଲାଗେ। ତା ସହିତ ଆଜି ଆମେ ଦିନସାରା କ'ଣ କ'ଣ କଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଉଠି ପୂଜା ସରିଲା ପରେ ମୁଁ ଅଳତା ଲଗେଇଦେଲି। ତାପରେ ମାମାଙ୍କୁ ବି ଅଳତା ଲଗେଇଦେଲି, କିନ୍ତୁ ଡେରି ହେଇଥିଲା ତ ସେଥିପାଇଁ ଆମେ ଅଧା ପୂଜାରେ ହିଁ ଲଗେଇଦେଲୁ। ଲଗେଇ ସାରିଲା ପରେ ଆଉ ବାବା ଯେହେତୁ ଆଜି ଗୁରୁବାର ଡାଲମା ହେବ, ସେଥିପାଇଁ ସବୁ ପ୍ରକାର ପରିବା ଆଣିଥିଲେ: ଭଣ୍ଡା, ବାଇଗଣ, ଫୁଲକୋବି, ଝୁଡ଼ଙ୍ଗ। ଆଜି କିନ୍ତୁ ଫୁଲକୋବି ଦରକାର ନାହିଁ, କିନ୍ତୁ ସବୁ ନେଇ ଆସିଥିଲେ। ଆଉ କଦଳୀ, ପୋଟଳ, କାଙ୍କଣ, ଏମିତି ସବୁ ପ୍ରକାର ପରିବା ଆଣିଥିଲେ। ତା ସାଙ୍ଗରେ ଶାଗ ବି ଆଣିଥିଲେ, କାରଣ ଡାଲମା ଆଉ ଶାଗ ଭଜା ଅରୁଆ ଦିନ ମାନେ ତ ଏଇଟା ହେଉଛି ପୁରା ମାନେ ପକ୍କା। ସେଥିପାଇଁ ସବୁ ପରିବା ସଜାଡ଼ି ଦେଲି। ତାପରେ ପରିବା ବସି କାଟିଦେଲି। କାଟି ସାରିଲା ପରେ ଯେହେତୁ ରୋଷେଇ କରିବି, ପୂଜା ସରିଲାଣି, ଆଜି ତ ଭୋଗ ହେବନି ଯେହେତୁ ଆଜି ଅଲାଗି ପାଳି, ସେଥିପାଇଁ ସବୁ ପରିବା କାଟିଦେଲି। ମୋତେ ପନିକିରେ ବସି ଚେକା ପକେଇ ପରିବା କାଟିବାକୁ ମୋତେ ବହୁତ ଭଲ ଲାଗେ। ଛୁରୀରେ ମୁଁ କାଟି ପାରିବିନି ଏତେ। ସେଥିପାଇଁ ପରିବା ପତ୍ର କଟାକଟି କରି ଖାଲି ଚାଉଳ, ମାନେ ଭାତ ପାଣି ବସେଇଥିଲି, ଚାଉଳ ପକେଇଦେଲି। ଅରୁଆ ଭାତ ତ ଟିକେ ଡେରି ବସେଇଲେ ଜଲ୍ଦି ହୁଏ। ତା ଦେହରେ ଟିକେ କ୍ଷୀରି ପତ୍ର ପକେଇଦେଲି। ମାନେ ଆପଣଙ୍କ ଆଡ଼େ ପତ୍ର ନାଁ ବି ଅଲଗା ଅଛି। ଯେହେତୁ ମୋ ଶାଶୁଙ୍କ ନାଁ ତ ସେଥିପାଇଁ ମୁଁ କହିବିନି, ସେଥିପାଇଁ ମୁଁ ଆକୁ କ୍ଷୀରି ପତ୍ର କୁହେ। ଏଇଟା ଅରୁଆ ଭାତରେ ପକେଇବେ ମାନେ ଆର ବାସ୍ନା ବହୁତ ବଢ଼ିଆ ଲାଗେ ଆଉ ଭଲ ବି ଲାଗେ। ଯେହେତୁ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଖାଲି ସାଧା ଭାତ ତ ଖାଇ ହେବନି। ସେଥିପାଇଁ ତା ଦେହରେ ଯେହେତୁ ଆମର ଖେଚେଡ଼ି ପାଳି ଅଛି, ସେଥିପାଇଁ ଆମେ ତ ଆଜି ଖେଚେଡ଼ି ଖାଇବୁନି। ସେଥିପାଇଁ ଭାତରେ ଟିକେ ଡାଲି, ମାନେ ମୁଗ ଡାଲି ଆଉ ଟିକେ ହଳଦୀ ପକେଇ କରିଦେଇଥିଲି। ତାପରେ ଭାତ ହେଇଗଲା, ଗାଳିଦେଲି। ଡାଲମା ବସେଇଥିଲି, କାରଣ ଆଜି ମାନେ ଭଲ ଦିନମାନଙ୍କରେ ମୋତେ ପ୍ରେସର କୁକର ଡାଲମା ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ହାଣ୍ଡିରେ ମୋତେ ଡାଲମା କରିବାକୁ ଭଲ ଲାଗେ, କାରଣ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। କାରଣ ଅଲଗା ଦିନକରେ ଆପଣମାନେ ମାନେ ପ୍ରେସର କୁକର ଡାଲମା କରିବେ, ସିଏ ଯେମିତି ଲାଗିବ, କିନ୍ତୁ ଓଷା ବାହାମାନଙ୍କରେ ଆପଣ ଯଦି ହାଣ୍ଡିରେ ଡାଲମା କରି ଖାଇବେ ନା, ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆଉ ଟେଷ୍ଟ ବି ବହୁତ ବଢ଼ିଆ। ସେଥିପାଇଁ ଡାଲମା ବସେଇ ଲୁଣ ହଳଦୀ ପକେଇଦେଲି। ସାଧା ଯେହେତୁ ଅଦା କଞ୍ଚା ଲଙ୍କା ଟିକେ ଛେଚା ଦରକାର ନା, କାରଣ ତାର ବାସ୍ନା ବି ଭଲ ଲାଗିବ। ଅଦା କଞ୍ଚା ଲଙ୍କା ଛେଚି ପକେଇଦେବି। ତା ପୂର୍ବରୁ କୋଶଳ ଶାଗ ଯଦି ଥିବ ନା, ଟିକେ ପକେଇଦେବେ ନା, ଅଳ୍ପ ପକେଇବେ, ମାନେ ଡାଲମାର କଲର୍ ଟିକେ ମାନେ ରେଡ଼୍ ରେଡ଼୍ ଦେଖାଯିବ ଆଉ ଭଲ ବି ଦେଖାଯିବ। ଶାଗ ପକେଇ ଅଦା କଞ୍ଚା ଲଙ୍କା ଛେଚି ପକେଇଦେଲି। ତାପରେ ଡାଲମା ବଘାରିବା ପାଇଁ ତେଲ, ଫୁଟଣ, ଲଙ୍କା ଆଉ ଯେଉଁ ଟମାଟୋ ଗୋଟେ ଡାଲମାରେ ସିଝେଇଥିଲି, ତାକୁ ପକେଇଦେଲି। ପକେଇକି ଡାଲମାରେ ଦେଇଦେଲି। ତାର ବାସ୍ନା ବହୁତ ବଢ଼ିଆ। ଆଉ ଏଇଟା ଭାବୁଛନ୍ତି କ'ଣ କି? ଏଇଟା ହେଉଛି ଧନିଆ ପତ୍ର, ମାନେ ଆମ ବାରିରେ। ଏଇଟା ହେଉଛି କଟକି ଧନିଆ ପତ୍ର। ଏଇଟା ଆପଣ ବର୍ଷକ 12 ମାସି ପାଇବେ, କିନ୍ତୁ ଟିକେ ପାଣି ଜାଗାରେ ଲଗେଇଲେ ସବୁବେଳେ ହେବ। ପକେଇ ଦେଇକି ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇ ଡାଲମା ବନ୍ଦ କରିଦେଲି। ତାପରେ ଶାଗ ଭଜା ପାଇଁ ଯେମିତିକି ଲଙ୍କା, ସୋରିଷ ପକେଇଦେଲି। ଆଉ ବିନା ପିଆଜ ରସୁଣ ଯେହେତୁ ଆଜି ଗୁରୁବାର, ଟିକେ ବାଇଗଣ ପକେଇଦେଲେ ଭଲ ଲାଗେ। ଶାଗରେ ଆଳୁ ବାଇଗଣ ପକେଇବା କଥା, କିନ୍ତୁ ଯେହେତୁ ଘରେ ଡାଇବେଟିସ୍ ଅଛି ମାମାରିକାକୁ, ଏଥିପାଇଁ ଆଳୁ ପକାଇନି ଶାଗରେ। ଖାଲି ବାଇଗଣ ପକେଇକି ଆଉ ଲୁଣ ପକେଇ ଶାଗ ଭାଜିଦେଲି। ତାପରେ ପାମ୍ପଡ଼ ଛାଣିଦେଲି। ଟିକେ ସାଧା ତ ଟିକେ ଭଲ ଲାଗିବ। ପାମ୍ପଡ଼ ଛାଣିଦେଲି। ପାମ୍ପଡ଼ ଛାଣି ସାରିଲା ପରେ ରଖିଥିଲି ବାଦାମ, ବାଦାମ ବି ଛାଣିଦେଲି। ସେମିତି ତେଲ ଛଣା ବାଦାମ ଖାଇବାକୁ ବି ବହୁତ ଭଲ ଲାଗେ ଆଉ ବିଶେଷ କରି ମୋତେ ଭଲ ଲାଗେ। ସମସ୍ତ ସବୁ ଯାକ ପାମ୍ପଡ଼ ଛାଣିଦେଲି। ଛାଣି ସାରିଲା ପରେ ମାନେ ଖାଇବା ପାଇଁ ଥାଳି ରେଡ଼ି କରିଦେଲି। ଦେଖୁନାହାନ୍ତି, ଗୋଟେ ତାଟିଆରେ ଭାତ ରଖି କେତେ ସୁନ୍ଦର ଭାବରେ ମାନେ ଗୋଟେ ସେପ୍ ଦେଇଦେଇଛି। ତା ଦେହରେ ଡାଲମା ଦେଇଦେଲି। ଡାଲମା ଦେଇ ସାରିଲା ପରେ କାଟିଥିବା କାକୁଡ଼ି ଦେଇଦେଲି, କାକୁଡ଼ି ଆଉ ଦହି। କାକୁଡ଼ି ଦହି ଦେଇ ସାରିଲା ପରେ ତା ଦେହରେ ଯେଉଁ ବାଦାମ ଛାଣିଥିଲି ନା, ବାଦାମ ଦେଇଦେଲି। ବାଦାମ ଦେଇ ସାରିଲା ପରେ ଶାଗ ଆଉ ଯେମିତି ହେଲେ ଗୋଟେ ଥାଳିଟା ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଘିଅ ପକେଇ ନଥିଲି ମୁଁ ଆଗ, ମାନେ ଲେମ୍ବୁ ଥୋଇ ଦେଇଥିଲି ଭାତରେ। ଯେତେ ମନେ ପଡ଼ିଲା, ଲେମ୍ବୁଟା କାଢ଼ିକି ପୁଣି ଆଉ ଥରେ ଘିଅ ଦେଇଦେଲି। ଅରୁଆ ଭାତରେ ଘିଅ ଆଉ ତା ସାଙ୍ଗେ ଟିକେ ଲେମ୍ବୁ ଚୁପୁଡ଼ି ଦେବେ, ଟିକେ ଲୁଣ ଦେଇଦେବେ, ମାନେ ପୁରା ଡାଲମା କି ତରକାରୀ ଦରକାର ନାହିଁ। ପୁରା ଗରମ ଗରମ ହେଇଥିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖି ନିଅନ୍ତୁ, ପୁରା ବଢ଼ିଆ ସେ ସଜେଇଦେଲି। ଆଉ କେମିତି ଆମ ଭିଡ଼ିଓଟି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। କାରଣ ଯେହେତୁ ଫାର୍ଷ୍ଟ ଫାର୍ଷ୍ଟ ନୂଆ ନୂଆ ତ କିଛି ଭୁଲ ଚୁକ୍ ହେଉଥିବ ନିଶ୍ଚୟ, ତାକୁ ଆପଣମାନେ ମ୍ୟାନେଜ୍ କରିନେବେ ଟିକେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।